हाय एवरीवन नमस्कार जय जगन्नाथ वेलकम टू माय न्यू व्लॉग। तो आज व्लॉग संध्यारू स्टार्ट होची। एठी मामा पिठो बनाउथिला तापर जे देखला बेलकू रिवान बसी गेलो होची ता मामा सहित। देन देखन मो दीदी कोन करूची। କାହିଁକି ନା ଏଇଟା ମତେ ଭଲ ଲାଗୁନି ଆସିଥିଲା କାଇଁ ଭଲ ଲାଗୁଥିଲା ଏବିକା ଭଲ ଲାଗୁନି ବିନ୍ଧିଆରେ ଦେଖି ଆଣିକି ଆସି ଯାଉଛି ପଇସାଟା ଗଛରେ ପଡିଛି ଆରେ ସେଲ୍ ଚାଲିଥିଲା ବୋଲି ସେଲ୍ ଚାଲିଲାଣି ଜାଣି ଜାଣି ଅପିଲ ଜିନିଷ ପେନ୍ ପିନ୍ଧୁ ପିନ୍ଧୁ 6 ଦିନ ପିନ୍ଧିଛୁ ମତେ ଭଲ ହିଁ ଲାଗୁନି ତୁ ସେଠି ପିନ୍ଧିକି ଦେଖିଥିଲୁ କି ନାଇଁ ସେଟା ଭଲ ଲାଗୁଥିଲା ଏବେ ଭଲ ଲାଗୁନି ଇଣ୍ଡିଆର ଦାମ ଅନୁସାରେ ସବୁ ନେଇ ପଳେଇ ଯାଉଛି ଲାଜ ନେଇ ମୁଁ ଘଷୁଛି ତୋର ଦେଖନ୍ତୁ ଇଏ ଗୋଟେ ମୋର ସାନ ଭଉଣୀ ମତେ ପାଟି କରୁଛି କାହିଁକି ପାଟି କରୁଛି ସେଇଟା ବି ଟିକେ ଜାଣନ୍ତୁ এই ড্রেসটা আসছিল এই ড্রেসটা কাହିଁକି এই ড্রেসটা আসছিল তার ট্ୟାଗ ବି ଖୋଲାଇନି ଦେଖି ପାରିବେ ଆପଣ ট্যাগ ବି ଖୋଲାଇନି ସେଟା ପିନ୍ଧା ହବନି ସେତେବେଳେ ଚୁପ ରହ ଫାର୍ଷ୍ଟ ଇୟର କିନ୍ତୁ ଭାବିଲେ ଫୋର୍ଥ ଇୟର ଭିତରେ ପିନ୍ଧିବି କିନ୍ତୁ ମତେ ଯେହେତୁ ଆଉ ସବୁ ନୂଆ ଡ୍ରେସ କିଣିଦେଲି ଇଏ ତଳେ ମାଡ଼ି କିଚଡ଼ିକି ରହିଥିଲେ ମତେ ମନ ପଡ଼ିଲାନି ଆଉ ଏବେ ଏଇଟା ମତେ ଭଲ ଲାଗୁନି ଏୟାର କରୁଛୁ ବୋଲି ଜାଣି ଆସିବ ମୋ ସାଥେ ମୋର ଖାଅ ମୋ ଡ୍ରେସ ଆଣିଛି ଚାରଟା এটা গোটে গোটে ফ্রি বলে আসছে চারটা আসছে এই গোটে পিন্ধা আছে আর চার তিনটা পিন্ধা হউনি এটা বড় ইয়ে কোন সামনে হয়ে চলুছি কাহিଁକି চলুছি ଆପଣ ମାନେ ନିଜେ କୁହନ୍ତୁ ଜାଣିଲା ନା କି ଭୁଲ ଘୋଡ଼େଇବ